ମାଛ ଆଣିଛନ୍ତି ଏବେ ଧୋଇବା ବଡ଼ ମାଛ ଗୋଟେ ଆଣିଛି କାଟିକି ଆଣିଛି ଧୋଇବା ଆଉ ଧୋଇ ଦେଇକି ଦେଖ ମାଛ ଧୁଆ ହେଇଗଲା ବର୍ତ୍ତମାନ ଲୁଣ ହଳଦୀ ଗୋଳେଇକି ଲୁଣ ହଳଦୀ ଗୋଳେଇଦେବା ଗୋଳେଇକି ଥୋଇଦେବା ଆଉ କିଛି ଚୁନା ମାଛ ଆଣିଛି ଚୁନା ମାଛ ଟିକେ ଆଣିକି ତାକୁ ଧୋଇବା ରାତି ରାତି କାଢ଼ିକି ତାକୁ ଭଲସେ ଧୋଇବା ଲୁଣ ହଳଦୀ ଗୋଳେଇବା ଗୋଟେ ବିହନ ମଟର ମଞ୍ଜି ଭାଜିଲା ତାପରେ ଟିକେ ଭାଜିଦେବା ଭରା ଟିକେ କରିଦେବା ସବୁ ଲୁଣ ହଳଦୀ ଗୋଳେଇଦେବା ଚୁନା ମାଛରେ ଟିକେ ପଡ଼ିବ ଯେ ମଞ୍ଜିରେ ଆଉ ପିଆଜ ଟିକେ ପଡ଼ିବ ଆଉ ଟିକେ କଞ୍ଚା ଲଙ୍କା ପଡ଼ିବ ଗୋଳେଇଦେବା ଆଉ ଏତେ ଭଲ ଲାଗିବ ଖାଇବାକୁ ଆଉ ପାଟିକି ସ୍ୱାଦ ଲାଗିବ ଆଉ ପାଟିକି ସ୍ୱାଦ ଲାଗିଲେ ବଢ଼ିଆ ଟେଷ୍ଟି କରିବି ସମସ୍ତେ ଆଉ ଗୋଳେଇ ହେଇଗଲା ହେଲା ଗୋଳା ହେଇଗଲା ଚୁନା ମାଛ ପକେଇଦେବା ଆମେ ତେଲଟା କାଟିଗଲା ନା ପକେଇଦେବା ଟିକେ କୁଡ଼କୁଡ଼ ହେଲେ କଡ଼ା ହବ ଆଉ ଖାଇବାକୁ ଟିକେ ଭଲ ଲାଗିବ ପାଟିକି ସ୍ୱାଦ ଲାଗିବ ଆଉ ହେଇଗଲା ମାଛ କାଢ଼ିଦେବା ମାଛ ମଞ୍ଜି ଯୋଉ ଆଣିଥିଲେ ତାକୁ ଛାଣିଦେବା ଛୋଟ ଛୋଟ କରି ପକେଇଦେବା ହେଇଗଲା କାଢ଼ିଦେବା ଆଉ ତ କାଟି ଦେଇକି ତେଲ କିଛି ପକେଇ ମାଛ ଭାଜିବା ବଡ଼ ମାଛ ଆମର ଗୋଟି ଗୋଟି କରିକି ପକେଇ ଭାଜି ହେବ ମାଛ ହେଇଗଲା କାଢ଼ିଦେବା କାଢ଼ିଦେବା ଆଉ ମାଛ ଭଜା ପଖାଳ ତ ଇଏ ସବୁ ଖା କେମିତି ଲାଗୁଛି ମତେ କହିବୁ ହେଲା ସକାଳୁ ପଖାଳ ନେଇଯାଇଛ ବାସି ପଖାଳ ନା କୋଉ ପଖାଳ ବାସି ପଖାଳ ଟେଷ୍ଟି ଲାଗିବ ଦହି ଟିକେ ପକେଇଥାନ୍ତା ଆହୁରି ଭଲ ଲାଗିଥାନ୍ତା ଏ ବାସି ପଖାଳ ଟେଷ୍ଟି ପୁରା ପିକ୍ଚର ଅଛି ସକାଳୁ ଯାଇ ମାଛ ନେଇ ପଳେଇଛ ହଁ ମାଛ ଚୁନା ମାଛ ପିଆଜ ଭଜା ଏମିତି ଲାଗୁଛି ଚୁନା ମାଛଟା ଭଲ ଲାଗୁଛି ଆଉ ବିହନ କଣ ଏଇଟା ବେସୁନ ପତ୍ର ପକେଇକି କରିଛ ହଁ ବେସୁନ ଲଙ୍କା ସବୁ ଜିନିଷ ପଡ଼ିଛି ତା ଦେହରେ ପିଆଜ ବେସନ ଫେସନ ପଖାଳ ପୁରା ଲେମ୍ବୁ ଲେମ୍ବୁ ବାସ୍ନା ହଉଛି ଲେମ୍ବୁ ପତ୍ର ପକେଇଛ ଲେମ୍ବୁ ଲେମ୍ବୁ ବାସ୍ନା ହଉଛି ପୁରା ଟେଷ୍ଟି ଲାଗିବ ଲାଗୁଛି ମତେ କହିବ ପଖାଳ ତ ମାଛ ଭଜା ଅଲଗା ମିଠା ସକାଳୁ ଉଠିକି ପଖାଳଟା ଖାଇବ ପଖାଳ ମିଛ ଏତେ ଆଇଟମ କରିବା କଣ ଦରକାର ସାଲାଡ ଫାଲାଡ ଇଏ ସିଏ ହଁ ଖାଅ ଟେଷ୍ଟି ଲାଗିବ ପଖାଳ ନା ପଖାଳରେ ଆଇଟମ ବନା ହେଲେ ଭଲ ଲାଗେ ଦିନ ବେଳେ ପଖାଳ ସକାଳୁ ଉଠିକି ପଖାଳ ଓଡିଆ ଲୋକ ଆଉ ପଖାଳ ଖାଇଲେ ସକାଳୁ ମୋର ଅଭ୍ୟାସ ନାହିଁ କାହିଁ ଜବରଦସ୍ତି ରବିବାରଟା ନା ପଖାଳ ଭାତ ମାଛ ଭଜା ଟିକେ ଖାଇବା ବଢିଆ ହେଇଛି ଚୁନା ମାଛଟା ହେଭି ଲାଗୁଛି
ବଢ଼ିଆ ପୁରା ବିନା କଣ୍ଟା ବାଲା ଅଳେଇଚ ଶସ୍ତା ଆମ ଆଚାର ଟିକେ ଖାଇବା। आंबड़ा केम लगुच आंबड़ा केम लगुच देखी आंब काकुड़ी